ଆଜିଠୁ କେବୁଲ୍ ଓ ଡିଟିଏଚ୍ ସେବାର ନୂଆ ତାରିଫ ନୀତି ଲାଗୁ ହୋଇଛି। ଟେଲିକମ୍ ନିୟନ୍ତ୍ରଣ ନିୟାମକ ବା ଟ୍ରାଇର ନୂଆ ନିୟମ ଅନୁସାରେ ଏଣିକି ଉପଭୋକ୍ତା ଯେଉଁ ଚ୍ୟାନେଲ ଦେଖିବେ ସେଥିପାଇଁ ହିଁ କେବଳ ପେ କରିବେ। କେବୁଲ୍ ଓ ଡିଟିଏଚ୍ ଉପଭୋକ୍ତା ମାସିକ 153 ଟଙ୍କାରେ ଦୂରଦର୍ଶନର 26 ବାଧ୍ୟତାମୂଳକ ଚ୍ୟାନେଲକୁ ମିଶାଇ 100 ଫ୍ରି ଟୁ ଏୟାର ଚ୍ୟାନେଲ ଦେଖିବାକୁ ଯୋଗାଇ ଦେବାକୁ ବାଧ୍ୟ। ଏହା ସହ ଅଧିକ 20 ଟଙ୍କା ଦେଲେ ଆଉ 25 ଫ୍ରି ଟୁ ଏୟାର ଚ୍ୟାନେଲ ମଧ୍ୟ ଦେଖିପାରିବେ। ତେବେ ପେ ଚ୍ୟାନେଲ କ୍ଷେତ୍ରରେ ଉପଭୋକ୍ତା ଯେଉଁ ଯେଉଁ ଚ୍ୟାନେଲ ଦେଖିବାକୁ ଚାହିଁବେ କେବଳ ସେହି ଚ୍ୟାନେଲ ପାଇଁ ହିଁ ପଇସା ଦେବେ। ପ୍ରତି ଚ୍ୟାନେଲର ଦର 1 ରୁ 19 ଟଙ୍କା ମଧ୍ୟରେ ନିର୍ଦ୍ଧାରଣ କରାଯାଇଛି। ଅପରେଟର ମାନେ ଗ୍ରାହକଙ୍କ ସୁବିଧା ଲାଗି ପ୍ରତି ଚ୍ୟାନେଲର ଦର ପ୍ରଦର୍ଶିତ କରିବା ବାଧ୍ୟତାମୂଳକ।